ବର୍ଷା ଭାଙ୍ଗିଦେଲା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ସରକାର ଯଦି ସହାୟତା ନ କରିବେ ତାହେଲେ ଆମେ ମରିଯିବା କଥା। ଉଜୁଡ଼ୁଛି ଧାନ ଚାଷ, ସଙ୍କଟରେ ପନିପରିବା ଫସଲ। ଆମେ ଭାବିଥିଲୁ ମଧ୍ୟ ପେଟକୁ ମୁଠେ ଦାନା ଆସିବ, ତାହା ବାତ୍ୟା ଦାନା ଆମ ପାଖରୁ ଛଡ଼େନି। ଚାଷୀଙ୍କ ଭରସା ସରକାରୀ କ୍ଷତିପୂରଣ, ଚାଷୀଙ୍କ ଆଶା ମୁଖ୍ୟମନ୍ତ୍ରୀଙ୍କ ସର୍ଭେ ସରିଛି, ମିଳିବ କ୍ଷତିପୂରଣ। ବାତ୍ୟା ଦାନାର ପ୍ରଭାବରେ ଚାଷ ଜମିର କିପରି କ୍ଷୟକ୍ଷତି ହେଉଛି, ଇଏ ହେଉଛି ସେହି ଦୃଶ୍ୟ। ବାଲେଶ୍ୱର ଜିଲ୍ଲାର ସୋର ଏବଂ ବାହାନଗା ବ୍ଲକର ବିଭିନ୍ନ ସ୍ଥାନରେ ଧାନ ଏବଂ ପରିବା ଚାଷ ଜମିରେ ବ୍ୟାପକ ଭାବରେ କ୍ଷତି ହୋଇଛି। ଅମଳ ସମୟରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି ଦାନା। ସୋର ବ୍ଲକର ଆଟପୁର, ତଳନଗର, କେଶରୀପୁର, ଗୁଡ଼, ଟେଣ୍ଟେଇ, ସାଜନପୁର, କେଦାରପୁର, ଅନନ୍ତପୁରରେ ବ୍ୟାପକ ଭାବରେ ଚାଷରେ କ୍ଷତି ହୋଇଛି। ମୁଁ 7 ଏକର ଜମି ନିଜେ ଚାଷ କରିଛି। 7 ଏକର ଯାକ ପାଣିରେ ପୁରା ବର୍ତ୍ତମାନ ବୁଡ଼ିକି ଅଛି ଧାନ। ସରକାରୀ ସ୍ତରରେ ଭଲ ଭାବରେ ଇନକ୍ୱାରୀ କରିକି ଯେଉଁମାନେ ଚାଷ କରିଛନ୍ତି, ଉପଯୁକ୍ତ ଚାଷୀ ଯେଉଁମାନେ, ସେମାନଙ୍କୁ ସହାୟତା ନିହାତି ଆବଶ୍ୟକ। ଆଶା ତ ଅଛି ନିଶ୍ଚିତ ଭାବରେ ଅନୁଦାନ ମିଳିବ। ସରକାର ବି କହିଛନ୍ତି ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, ଚାଷୀ ଧୈର୍ଯ୍ୟ ଧରନ୍ତୁ, ସରକାରୀ ସ୍ତରରେ ଇନକ୍ୱାରୀ ହେଇ ଭଲ ଠିକ୍ ଠାକ୍ ସବୁ ହେବ। ସରକାରୀ ଅଫିସରମାନେ କର୍ମଚାରୀମାନେ ଗସ୍ତ କରୁଛନ୍ତି ଏବଂ ଆମର MLA MP ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି ଏବଂ କ୍ଷତିର ଆକଳନ କରୁଛନ୍ତି। ଆମେ ଯାହା କହୁ ତାହା କରୁ ଏବଂ ଚାଷୀ ଯେଉଁ କ୍ଷତି ହୋଇଛି ତାର କ୍ଷତିର ଭରଣା କରାଯିବ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ପାଣିଘେରରେ, ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବ୍ଲକରେ 20,340 ହେକ୍ଟର ଚାଷ ଜମି ବନ୍ୟାରେ ପ୍ରଭାବିତ। ବାସୁଦେବପୁର ବ୍ଲକର ମିରିଗାରେ ଲକ୍ଷାଧିକ ଟଙ୍କାର ପରିବା ଚାଷ ଉଜୁଡ଼ି ଯାଇଛି। ଧାନ ସମେତ ଭେଣ୍ଡି, ବାଇଗଣ, ଜହ୍ନି ଓ ବିଭିନ୍ନ ପରିବା ପଚିଯାଇଛି। ବନ୍ୟା ଜଳ ପ୍ରବେଶ କରିବାରୁ ଲକ୍ଷାଧିକ ଟଙ୍କାର ଧାନ ସମେତ ପରିବା ଚାଷ ଉଜୁଡ଼ି ଯାଇଛି। ଆଉ ପବନ ହେଲା ଦୁଇ ଆଡ଼ୁ, ପବନ ବାତ୍ୟା ଯେଉଁ ଗୋଟେ ଆଡ଼ୁ ନା ଦୁଇ ଆଡ଼ୁ ହେଇକି ସବୁ ତ ହେଉଛି ପଡ଼ିଗଲା ଧାନ, ଚାରିପଟ ଘୁରେଇକି। ଆଉ ପୁଣି ଏବେ ପାଣି ହେଉଛି, ଇଏ ହେଇକି ପାଣିଲ ଭାସୁଛି ଧାନ। କେମିତି କ'ଣ ସବୁ କରିଥିଲେ ଧାନ? ଧାନ ଆମେ ଲୋନ୍ ଆଣିକି ସୋସାଇଟିରୁ କରିଥିଲୁ, ସୋସାଇଟିରୁ ସାର ପଇସା ଲୋନ୍ ଆଣିକି ଚାଷ କରିଥିଲୁ। ଆଉ ତାକୁ ସୁଝିମୁ କେମିତି? ସିଏ ତ ଧର ଇଏ ଧାନ କଟା ପରେ ପରେ ସିଏ ଆସିକି ଆମକୁ ମାଗିବେ ଦାନା। ପରେ ଯେଉଁ ଆମେ ବିଲକୁ ଗତକାଲି ପହରଦିନ ଦୁଇ ଦିନ ଯାଇ ଦେଖିଲୁ ଯେ ସେ ଧାନ ଗୁଡ଼ିକ ଆମର କିଛି ନାହିଁ, ପିଟିକି ସବୁ ପବନ ତାକୁ ସବୁ ପାଣିରେ ଶୋଇଦେଇଛି। ଆଉ ପାଣିରେ ସରିଲା ପରେ ସେଗୁଡ଼ିକ ସବୁଗୁଡ଼ିକ ଯେଉଁ ଥୁଡ଼ ଧାନ ଗୁଡ଼ିକ ସବୁ ଅଗାଡ଼ି ହେଇଛି। ସରକାରଙ୍କ ହାତକୁ ଆମେ ଅନେଇ ବସିଛୁ, ଯଦି ସେମାନେ କିଛି ସାହାଯ୍ୟ କରିବେ ଆମେ ପିଲା ଛୁଆ ବଞ୍ଚିବେ, ପାଠ ପଢ଼ିବେ ଏବଂ ଯାହା କିଛି ହେବ। ଚାନ୍ଦବାଲି ବ୍ଲକରେ ବାତ୍ୟାର କରାଳ ରୂପରେ ଚାଷୀର ବର୍ଷକର ଅମଳ ନଷ୍ଟ ହୋଇଯାଇଛି। ଜମିକୁ ପଡ଼ିଆ ନ ରଖି କରିଥିଲା ଚାଷ, ହେଲେ ଦୁଃଖ ଆଣିଦେଲା ବାତ୍ୟା ଦାନା। ଏବେ ଚାଷୀଙ୍କ ଆଶା ରାଜ୍ୟ ସରକାର କ୍ଷତିପୂରଣ ଦେବେ। ଧାନକୁ ସବୁ ଉଜାଡ଼ ଦେଇ ଚାଲିଗଲା ଆମର ସବୁ, ଆଜି ଧାନ ଆଜି ସବୁ ଅଗାଡ଼ି କରିଦେଇ ପଳେଇଲା। ଆମେ ଚାଷୀମାନେ କ'ଣ ଆଜି କରିମୁ, କ'ଣ କେମିତି ଧାର ଦିଅ ନା ସୁଝିମୁ, ଆମେ ବି ମୁଣ୍ଡର ହାତ ଦେଇ ସାରିଲୁଣି। ସରକାର ତୁମକୁ ଏତିକି ଗୁହାରି କରୁଛୁ, ଆମର କଥା ଟିକେ ଶୁଣ, ଆମେ କ'ଣ କେମିତି ବଞ୍ଚିମୁ ଆଉ ଆମେ ଦିଅ ନା ଧାର କ'ଣ କେମିତି ସୁଝିମୁ, ସେଥିପ୍ରତି ଧ୍ୟାନ ଦିଅ। ଧାନ ସବୁ ଅଗାଡ଼ି ହେଇଛି, ଦେଖୁନାହାନ୍ତି ଧାନର କିଛି କ୍ଷୀର ନାହିଁ, ସବୁ ପବନରେ ବାଡ଼େଇକି ସବୁ ଧାନ ଫଟେଇ ଦେଇଛି। ଆଉ ଯେଉଁ ବର୍ଷା ପାଣି ପଶିକି ଧାନ ଆମର ପେଟ ଥିଲା ଥୋଡ଼ ସବୁ ନଷ୍ଟ ହୋଇଯାଇଛି। ସେଥିପାଇଁ ଆମେ ସମସ୍ତେ ଚାଷୀ ଆସି ଏକତ୍ରିତ ହୋଇଛୁ, ଆମେ ଅଭିଯୋଗ କରୁଛୁ ପ୍ରଶାସନ ପକ୍ଷରୁ, ଆମକୁ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ। ଦୁଇ ଦୁଇଥର ବାତ୍ୟା ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଏରିଆଲ ସର୍ଭେ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ନଭେମ୍ବର 2 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ରହିଛି ନିର୍ଦ୍ଦେଶ। 2 ତାରିଖ ଭିତରେ ଯେଉଁ ପ୍ରକାରର କ୍ଷୟକ୍ଷତି ହୋଇଛି ତାକୁ ଆକଳନ କଲାପରେ କ୍ଷୟକ୍ଷତି ଯେଉଁ ହୋଇଛି ତାହା ଉପରେ ସମସ୍ତ ପ୍ରକାର ରିପୋର୍ଟ ତିଆରି କଲାପରେ ସମସ୍ତଙ୍କୁ ତୁରନ୍ତ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।